ଆମର ଏଇ ସୁନ୍ଦରୀ ହିରୋଇନ ମାନେ ସେମାନଙ୍କର ପିଲାଦିନେ କେମିତି ଦେଖାଯାଉଥିବେ ଜାଣିବା ପାଇଁ ତାଙ୍କର ଫ୍ୟାନ୍ ମାନେ ନିଶ୍ଚିନ୍ତ ଭାବେ ଇଣ୍ଟରେଷ୍ଟେଡ଼ ଥିବେ। ଆଜିର ଭିଡ଼ିଓରେ ଆମେ ଏମିତି 4 ଜଣ ହିରୋଇନ ମାନଙ୍କର ପିଲାଦିନର ଫଟୋ ଦେଖିବା ଯାହାକୁ ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। सेलिब्रिटी चैनल को सब्सक्राइब करिया पई सब्सक्राइब बटन को प्रेस करंतु। लेटेस्ट वीडियो पाया पई बेल बटन को प्रेस करंतु। या संपूर्ण मागणा। ओडिया इंडस्ट्री को निजर कॉलेज समय रु प्रवेश करी निजकु नंबर 1 हीरोइन दौड़ रे शामिल करितिबा एही हीरोइन ହିରୋଇନ୍ ହେଉଛନ୍ତି ଏଲିନା। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ମାଧ୍ୟମରେ ସେ ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବା ସହ ଓଲିଉଡ଼ରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଏହି ହିରୋଇନକୁ ଆମେ ତାଙ୍କର ପିଲାଦିନରୁ ଦେଖି ଆସୁଛେ। ସେ କେବଳ ଓଡ଼ିଆ ନୁହେଁ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ତାଙ୍କର ପିଲାଦିନର ନୁହେଁ, ଶୈଶବର କିଛି ଫଟୋ କଲେକ୍ସନ୍ ଦେଖିବା। ଦେବିକା ଜେଜେ ମାସିରେ ହେଲେ ମିଲି ଚରିତ୍ରରେ ସଫଳ ଭାବେ ଅଭିନୟ କରି ଦର୍ଶକମାନଙ୍କ ମନକୁ କିଣିପାରିଥିବା ଏହି ଅଭିନେତ୍ରୀ ସଫଳତାର ସହ ଏବେ କାମ କରୁଛନ୍ତି ଟେଲିଭିଜନ ଇଣ୍ଡଷ୍ଟ୍ରିରେ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦେବିକା ଅରୁନ୍ଧତୀ। ଟେଲିଭିଜନ ଓ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଏହି ଅଭିନେତ୍ରୀ ନିଜର ଅଭିନୟ ଅପେକ୍ଷା ଆଙ୍କରିଂ ପାଇଁ ବେଶୀ ଫେମସ୍। ସେ ଅନେକ ଷ୍ଟେଜ୍ ଶୋ ମଧ୍ୟ ହୋଷ୍ଟ କରିସାରିଲେଣି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଫେଭରାଇଟ୍ ଗୁନଗୁନ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣମାନେ ଓଡ଼ିଆରେ ଡେଲି ବ୍ଲଗ୍ ଦେଖିବାକୁ ପସନ୍ଦ କରୁଥାନ୍ତି, ତାହେଲେ ଆପଣମାନେ ଓଡ଼ିଆ ବ୍ଲଗର୍ ଦୀପ୍ତି ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଓ ଆଇ ବଟନ୍ରେ ମିଳିଯିବ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।